ଭୂତକୋଠି ପାଲଟିଛି ପ୍ରାଣୀ ସହାୟକ କେନ୍ଦ୍ର। ମାସ ମାସ ଧରି ଦେଖା ନାହାନ୍ତି ଡାକ୍ତର, ଫଳରେ ଘରୋଇ ପ୍ରାଣୀ ସହାୟକ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଲୋକେ। ସରକାର ଗୃହପାଳିତ ପଶୁଙ୍କ ସୁରକ୍ଷା ଓ ଚାଷୀଙ୍କ ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବ ସ୍ଥିତି କ'ଣ ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଚଙ୍ଘ ଏବଂ ଭୋଦର ପଞ୍ଚାୟତରେ ଥିବା ପ୍ରାଣୀ ସହାୟକ କେନ୍ଦ୍ର, ଯାହାକି ଏକ ଭୂତକୋଟି ସଦୃଶ ଦୃଶ୍ୟମାନ ହେଉଛି। କାହିଁକିନା ଦୀର୍ଘ ଦିନ ଧରି ଏହି ସହାୟକ କେନ୍ଦ୍ର ଅଚଳ ଅବସ୍ଥାରେ ପଡ଼ି ରହିଛି। ଏଠାରେ ନା କୌଣସି ଡାକ୍ତରଙ୍କ ଦେଖା ଅଛି, ନା ଏଠାରେ ପ୍ରାଣୀଙ୍କ ଚିକିତ୍ସା କଲା ଭଳି କୌଣସି ବ୍ୟବସ୍ଥା ରହିଛି। ତେବେ କେଉଁଠି ଦୀର୍ଘ ବର୍ଷ ଧରି ପ୍ରାଣୀ ସହାୟକ ନଥିବାରୁ ପ୍ରାଣୀ ସହାୟକ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଭୂତକୋଟି ପାଲଟିଗଲାଣି, ତ କେଉଁଠି ପ୍ରାଣୀ ସହାୟକ ଥିଲେ ମଧ୍ୟ ମାସ ମାସ ଧରି ପ୍ରାଣୀ ସହାୟକ କେନ୍ଦ୍ର ଖୋଲା ହେଉନଥିବାରୁ ତାହା ମଧ୍ୟ ଏବେ ଭୂତକୋଟି ହେବାରେ ଲାଗିଛି। ହେଲେ ଏନେଇ ଗୃହପାଳିତ ପଶୁ ରଖିଥିବା ଚାଷୀମାନେ ନିମାପଡ଼ା ପ୍ରାଣୀ ଚିକିତ୍ସକଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଏପରିକି ଭ୍ରାମ୍ୟମାନ ଚିକିତ୍ସା ମଧ୍ୟ ସେମାନଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି। ଘର ହେବା ପାଇଁ କିଛି ସରକାରୀ ଅର୍ଥ ଆସିନି, ଆଉ ବାରମ୍ବାର କୁହାହେଲା ପରେ ହଁ ଆସିବ ହେବ କହୁଛନ୍ତି, କିନ୍ତୁ କିଛି ହେଉନାହିଁ। ଏଠି ଡକ୍ଟର କେହି ରହୁନାହାନ୍ତି, ଆମର ଲୋକ ଚାଷୀମାନେ ହଇରାଣ ହେଉଛନ୍ତି, ପ୍ରାଇଭେଟରେ ଯାଇକିରି ଅଧିକା ପଇସା ଦେଇକିରି ଯାଇକି ଚିକିତ୍ସା କରୁଛନ୍ତି। ଯେ ଆମେ ଯଦି ପ୍ରାଇଭେଟ ଲୋକଙ୍କୁ ପହଞ୍ଚିବୁ ତାହେଲେ ବରଂ କ'ଣ ତାର ବିକଳ୍ପ ଆପଣ ଚିନ୍ତା କରନ୍ତୁ, ଯଦି ଏହାର ଫାଇନାଲ ନ ହେବ ଆମେ ବାଧ୍ୟ ସମସ୍ତ ଆଇନକୁ ଭଙ୍ଗ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଏ ନୀତି ହେଉଛି 15 ଦିନ ସମୟ ଆମେ ଦେଇଛୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଲେଖିକିରି ଦେଇଛୁ ଦବୁ। ମଧ୍ୟ ପ୍ରାଣୀ ସହାୟକ କେନ୍ଦ୍ରରେ ଦୀର୍ଘ 2 ବର୍ଷ ଧରି କୌଣସି ପ୍ରାଣୀ ସହାୟକ ନଥିବା ବେଳେ ନୂଆକରି ଯାହାକୁ ନିଯୁକ୍ତ କରାଯାଇଛି ସେ ମଧ୍ୟ ମାସ ମାସ ଧରି ଏହି କେନ୍ଦ୍ରକୁ ଆସୁନଥିବାର ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଧୀରେ ଧୀରେ ଏହି କେନ୍ଦ୍ର ଭୂତକୋଟି ହେବାକୁ ବସିଥିବା ବେଳେ ଏଠାରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏମିତିକି ଚିକିତ୍ସା ଅଭାବରୁ ଅନେକ ସମୟରେ ଗାଈଗୋରୁ ଛେଳି ମେଣ୍ଢା ମୃତ୍ୟୁ ମୁଖରେ ପଡୁଥିବା ବେଳେ ବିଭିନ୍ନ ସମୟରେ ଅନ୍ୟ ଅଞ୍ଚଳର ଡାକ୍ତର ଏବଂ କ୍ୱାକମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। 2 ବର୍ଷ ପାଖାପାଖି ବନ୍ଦ ରହିଲେଣି, ଆମର 4ଟି ଗାଈ ଅଛନ୍ତି, ପ୍ରାୟ ସମୟ ଯେତେବେଳେ ସେମିତି ଅସୁବିଧା ସୁବିଧା ହୁଏ ଗାଈ ଆଣିକି ଆସିଲା ବେଳକୁ ଡକ୍ଟର କେହି ନଥିବେ। ତାପରେ ଥରେ ଥରେ ଫେରିଲା ପରେ ଆମେ ସେ ନିମାପଡ଼ା ଡାକ୍ତର ହେଉ ନହେଲେ ନିଆଳି ଡାକ୍ତର ସହିତ ଯୋଗାଯୋଗ କରୁ, ସେ ଯେତେବେଳେ ଯେମିତି ଆସନ୍ତି ଆମଠାରୁ ଅଧିକ ପଇସା ନିଅନ୍ତି, ଆଉ କିଛି ସୁଫଳ ମିଳୁନି, ଏମିତି ଅସୁବିଧା ହେଉଛି ସବୁବେଳେ ଆଉ। ତେଣୁ ଯଦି ଏହାର ପ୍ରତିକ୍ଷେପ କିଛି ନ ନିଆଯାଏ ତାହେଲେ ଆମେ ଚାଷୀ ସବୁ ରାଜରାସ୍ତାକୁ ଓହ୍ଲାଇବୁ। ଚିକିତ୍ସା କ'ଣ ହେଉଛନ୍ତି, ଲୋକମାନେ ବିଭିନ୍ନ ଜାଗାକୁ ଦୂର ଜାଗା ନିଆଳି ନିମାପଡ଼ା ଗୋପ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାପରେ ଯେଉଁ ପ୍ରାଇଭେଟ ଡକ୍ଟର ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ସେମାନେ ଆସୁଛନ୍ତି, ସେମାନେ ଆସି ଚିକିତ୍ସା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଚାଷୀଙ୍କୁ ଶୋଷଣ କରୁଛନ୍ତି ଆଉ କ'ଣ। ସେପଟେ ଗୃହପାଳିତ ପଶୁଙ୍କ ସୁରକ୍ଷା ଓ ଚାଷୀଙ୍କ ଉନ୍ନତି ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ଆଉ ଏଥିପାଇଁ ପ୍ରାଣୀ ସହାୟକ କେନ୍ଦ୍ର ମଧ୍ୟ ଖୋଲିଛନ୍ତି, ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଏହି ପ୍ରାଣୀ ସହାୟକ କେନ୍ଦ୍ରରୁ ହିଁ ସ୍ପଷ୍ଟ ଅନୁମେୟ କରିହେଉଛି। ସରକାର ପଶୁ ସମ୍ପଦ ଉପରେ ଗୁରୁତ୍ୱ ଦେଉଛନ୍ତି, ପଶୁର ଉନ୍ନତି ନିମନ୍ତେ ଏବଂ ଚାଷୀର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ଆର ଚିତ୍ର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ନିମାପଡ଼ା ବ୍ଲକ ଛଣିଜଙ୍ଗ ଏବଂ ବ୍ରହ୍ମକୁଣ୍ଡି ପ୍ରାଣୀ ସହାୟକ କେନ୍ଦ୍ରରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଏଠି କେଉଁଠି ଡାକ୍ତର ଆସୁନାହାନ୍ତି ତ କେଉଁଠି ଭୂତ କୋଠି ପାଲଟିଛି ଏ ପ୍ରାଣୀ ସହାୟକ କେନ୍ଦ୍ର, ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି, ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଗାଈଗୋରୁଙ୍କର ମୃତ୍ୟୁ ଘଟୁଥିବା ବେଳେ ଅନେକ ସମୟରେ ବାହାରୁ ଆସୁଥିବା ଡାକ୍ତରଙ୍କ ଶୋଷଣର ସେମାନେ ଶିକାର ହେଉଛନ୍ତି, ଯାହାକୁ ନେଇ ରାଜରାସ୍ତାକୁ ଚାଷୀମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।